ବର୍ତ୍ତମାନ ବହୁତ ଦିନର ଅବସର ପରେ ଗୋଟେ ବର୍ଷେ ପରେ ମୁଁ ଶ୍ୱଶୁର ଘରୁ ଆସିଛି ଆଉ ତା ସହିତ ମୋର ସାନ ଶଳା ବି ଆସିଛନ୍ତି। ତାଙ୍କୁ କ'ଣ ଖାସ୍ କରି ନନଭେଜ୍ ଆଇଟମ୍ ବହୁତ ଭଲ ଭାବେ ଆସେ, ତ ସ୍ପେଶାଲ କରି ତାଙ୍କ ହାତରୁ ମୁଁ ତ ଏଠି ଚିକେନ୍ ପକୋଡ଼ା ବନେଇବା ପାଇଁ ଚିକେନ୍ ଏଠି ରେଡ଼ି ଅଛି, ଧୁଆ ଧୁଇ ପୁରା ରେଡ଼ି କରାହେଇଛି। ପୁଣି ଏଠି ମ୍ୟାରିନେଟ୍ ସବୁ କରାହେଉଛି ଆଇଟମ୍ ଗୁଡ଼ା। କ'ଣ କ'ଣ ପକେଇଲେ ଭାଇ ଏଥିରେ? ଏଇଠି ପ୍ରଥମେ ଅଣ୍ଡା, ତାପରେ ଅଦା ରସୁଣ ପେଷ୍ଟ, ତାପରେ ନମକ ଟିକେ ପରେ, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଇଏ ରାଶି, ଧଳା ରାଶି ଆଉ କସ୍ତୁରୀ ମେଥି। ତ ଅଣ୍ଡାର ମାତ୍ରାଟା ଟିକେ ଅଧିକ ପକେଇଛନ୍ତି। ହଁ, ଅଣ୍ଡା କେତେଟା? 5ଟା ପକେଇଛନ୍ତି। ହଁ, ଗୋଟେ କିଲୋରେ 4ଟା ଅଣ୍ଡା ପଡ଼ିବ। 4ଟା ଅଣ୍ଡା। ତ ଏଠି ପୁରା ଅଣ୍ଡା ଆରାରୁଟ୍ ପାଉଡ଼ର ସବୁ ପକେଇ ମ୍ୟାରିନେଟ୍ କରାହେଉଛି। ତାପରେ ଚିକେନ୍ ଯିବ, ଏଥିରେ ସକ୍ କରାହେବ ଚିକେନ୍ କିଛି ସମୟ ମ୍ୟାରିନେଟ୍ କରାହେବ, ତାପରେ ଫ୍ରାଏ ହେବ। ତ ଖାସ୍ କରି ମୋର ସାନ ଶଳା ନନଭେଜ୍ ଭଲ ବନାଉଛନ୍ତି, ତ ତାଙ୍କ ହାତରୁ ମୁଁ ଖାସ୍ କରି ଚିକେନ୍ ପକୋଡ଼ା ମୁଁ ପ୍ରଥମ ଯେତେବେଳେ ନୂଆ ନୂଆରେ ମ୍ୟାରେଜ୍ କଲି ମୋ ଶଳା ଚିକେନ୍ ପକୋଡ଼ା ବନେଇଥିଲେ, ତ ଖାଇ ପୁରା ମୋତେ ବହୁତ ଭଲ ଲାଗିଲା। ତ ସେ ଯେବେ ବି ଛୁଟିରୁ ଆସୁଛନ୍ତି ମୁଁ ଆସିଥାଉଛି ଶ୍ୱଶୁରଘର ବୁଲିବା ପାଇଁ। ତ ମୋର ୱିଶ୍ ରହୁଛି କି ଶଳାଙ୍କ ପାଖରେ କି ଚିକେନ୍ ପକୋଡ଼ା ମୋତେ ବନେଇ ଦିଅନ୍ତୁ। ତ ସେ ସକାଳୁ ସକାଳୁ ଲାଗି ଯାଇଛନ୍ତି ଚିକେନ୍ ପକୋଡ଼ା ବନେଇବାରେ। ଏବେ ମୋର ବ୍ରେକଫାଷ୍ଟ ସରିଲା, ମ୍ୟାରିନେଟ୍ ହେଇଯାଇଛି ଚିକେନ୍, ମ୍ୟାରିନେଟ୍ କରାହେବ, ପୁଣି ଚିକେନ୍ ଫ୍ରାଏ ହେବ। ପଛପଟେ ମୋର ଧର୍ମପତ୍ନୀ ଅଛନ୍ତି, ସେ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍? ଚିକେନ୍ ଟାକୁ ଖାଇ ଦେଇଯିବେ। ଧର୍ମପତ୍ନୀ ଆସିଛନ୍ତି, ବାପା ଘରେ ସେ ଖୁସି ଅଛନ୍ତି। ଚିକେନ୍ ପକୋଡ଼ା ହେଉଛି ଆମର। ହଁ। ଚିକେନ୍ ପକୋଡ଼ାକୁ ଭଲ ଭାବରେ ଯେତେବେଳେ ଛାଣୁଥିବେ ଦେଖିବେ, ଘରେ ସେମିତି ବନେଇକି ଖାଇବେ। ରାକ୍ଷୀ ପୂର୍ଣ୍ଣିମା ବନେଇବେ, ରାକ୍ଷୀ ବାନ୍ଧିବେ। ବର୍ତ୍ତମାନ ଚିକେନ୍ଟାକୁ ଧୀରେ ଧୀରେ ମିଶା ହେବ ଯେଉଁ ମ୍ୟାରିନେଟ୍ କରିଦେଇଥିବା ଆଇଟମ୍ରେ। ସେଇଟା ମୋ ସ୍ପେଶାଲିଷ୍ଟ ମୋ ୱାଇଫ୍ ବନାଉଛନ୍ତି। ସ୍ପେଶାଲିଷ୍ଟ ୱାଇଫ୍ ମାଛରେ ସେ ବହୁତ ତେଜ୍ ଅଛନ୍ତି। ମାଛ ଯେଉଁଟା ବି ଆମ୍ବୁଲ ପକା, ସୋରିଷ ବଟା, ବେସର ଦିଆ ସବୁ ମୋ ୱାଇଫ୍ ସେଥିରେ ବହୁତ ପାରଙ୍ଗମ। ତାଙ୍କ ଭାଇ ଥକିଗଲେ ଆଜି, ସେଠି ମୋ ୱାଇଫ୍ ଆସିଲେ ତାଙ୍କୁ ହେଲ୍ପ କରିବାକୁ। କହିଲେ ଭାଇ ମୁଁ ମାଛ ବେସର କରୁଛି ଆଉ ତୁମେ ଚିକେନ୍ ପକୋଡ଼ା କଲେ। ତ ସେ ତାଙ୍କର ସ୍ଥାନ ଗ୍ରହଣ କଲେ, ଭାଇଙ୍କ ଜାଗାରେ ସେ ଆସିଲେ। ବର୍ତ୍ତମାନ ତେଲ ଯିବ, ଯାଉ ତେଲ ଯାଉ, ତେଲ ବାଲା ଦେଖୁଛନ୍ତି। ଅଳ୍ପ ତେଲ, ସେ ବହୁତ ଶରୀର ଉପରେ ବହୁତ ଧ୍ୟାନ ଦେଉଛନ୍ତି। ଅଳ୍ପ ତେଲ ପକାଇ ହିଁ ସେ କାମ କରୁଛନ୍ତି। ଇଏ କ'ଣ ଏଇଟା କହୁନାହାନ୍ତି କ'ଣ? ଜାଡ଼ି ହଁ, ଏ ସୋରିଷ, ଏ ମେଥି ପାନମହୁରି। ହଁ, ଯାଉ ଚେଁ ଚାଁ ହଉ। ନାଇଁ, ତେଲ ଗରମ ହେଇଛି, ତେଲ ଗରମ ହେଇଛି। ଚଟ୍ ଚଟ୍ ଫୁଟିଲା। ପକା ଜଲ୍ଦି ପକା, ଚଟ୍ ଚଟ୍। ପିଆଜ, ଟମାଟୋ ପକେଇ ଦେଉଛି। କଡ଼େଇଟା କାହିଁ ଏତେ କଳା ହେଇଛି? କଡ଼େଇ ସ୍ପେଶାଲ ନନଭେଜ୍ କରିଦିଅ। ନନଭେଜ୍ ବନେଇଲା ବେଳେ କଡ଼େଇର କଲର୍ କଳା ରୁହେ। ଏଟାର ଗୁଣ ବହୁତ ଭଲ। କଳା କଡ଼େଇ ବହୁତ ସୁଆଦିଆ। ବର୍ତ୍ତମାନ ଟମାଟୋ ଦେଲେ, ଟମାଟୋ ପଳେଇ ଯାଉଛି। ତାପରେ କ'ଣ କରିବ କି? ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ସବୁ ମସଲା ପକାଇବା। ଇତ୍ୟାଦି ତିଆରି। ଆଚ୍ଛା, ନୂଆ କାମ କରିନ୍ତୁ। ଇଏ ଗଲା ହଳଦୀ। এটা କ'ଣ ପଡ଼ିଲା କି? ମଷ୍ଟାର୍ଡ ତରକା ପଡ଼ିଲା। ମଷ୍ଟାର୍ଡ ମାନେ ସୋରିଷ ବଟାଟା? ସୋରିଷ ବଟା ମାଛ ହେବନି? এটা କେତେ ସମୟ କୁକିଂ କରାହେବ? 5 ମିନିଟ୍ କଲା ପରେ ମାଛ ଛଡ଼ା ହେଇଯିବ। ଆର ଆକ୍ଚୁଆଲି ମଷ୍ଟାର୍ଡ କରିର ସୋରିଷ ବଟା ଝୋଳରେ ଖାସିୟତ ହେଲା ଆମ୍ବୁଲ। ଆମ୍ବୁଲ ନ ପକେଇଲେ ଟେଷ୍ଟ ଲାଗେ ନାହିଁ। ତ ଆମ୍ବୁଲ ଗୋଟେ ଆଣୁଛନ୍ତି। ଆମ୍ବୁଲ ଛାଡ଼ନ୍ତୁ, ଆମ୍ବୁଲ ଗଲା। ଆମ୍ବୁଲ ଯଦି ସେ ଆମ୍ବିଳି ହେବ। ମୋ ଝିଅ ସେ ଆଇରୁ ଆସିଥିଲି, ବହୁତ ଖୁସି ଅଛି। ଦେଖ ଡେଇଁ ଡେଇଁ ଆସିଛି, ଖାଲି ଡେଉଁଛି ଖାଲି। ସିଏ ଅଜାର ଦୋକାନ ଫ୍ରୁଟି ଆଉ କୁରୁକୁରି ଖାଲି ଖାଉଛି। ଆଉ କ'ଣ ଆଣିଛି? ହଁ, କ'ଣ ଫ୍ରାଇଡ଼୍ ଚକୋଲେଟ୍ ଆଣିଛି। ଚକୋଲେଟ୍ ଆଣି ଧାଇଁଲା ଝିଅ। Never really know what's going on. Look at me sometimes like all you want to do is run. Hear me out,
ଗୁଡ଼ା ଦିଅ ଖାଇଲେ ଆଉ ଭଲ ମନେ ଭାଙ୍ଗିଯିବ। ମନେ ହେଉଛି ନା ବର୍ତ୍ତମାନ ରେଡ଼ି ହେଇ ପଳାଇ ଆସିଲେ ଚିକେନ୍ ପକୋଡ଼ା ଗରମ ଗରମ ଦେଖୁଛି ଲୁକ୍ ତାର ଦେଖିବାକୁ ବହୁତ ମଜାଦାର ଲୁକ୍ ଚିକେନ୍ ପକୋଡ଼ା ବହୁତ ବଢ଼ିଆ। ଲୁଣ କମ ଅଛି ଭଲ ବହୁତ ବଢ଼ିଆ ଅଛି ଫ୍ୟାଣ୍ଟାଷ୍ଟିକ୍ ଅଛି ମାଇଣ୍ଡ ବ୍ଲୋଇଂ ଅଛି ମୁଁ ତ ୱେଟ୍ କରୁଛି କେତେବେଳେ ହଉ ଖାଇ ତ ସକାଳୁ ଯେଉଁ ପ୍ରିପାରେସନ୍ ଚାଲିଥିଲା ମୋର ସାନ ଶଳାଙ୍କ ଦ୍ୱାରା ଏଠି ଦେଖିପାରୁଥିବେ ସୋରିଷ ମଷ୍ଟର୍ଡ଼ କରି ମାଛ ଆଉ ପୁଣି ଚିକେନ୍ କଷା ଇଏ ହେଲା ଚିକେନ୍ ପକୋଡ଼ା ପୁଣି ଥରେ ଦେଖିଦେଉଛି ଆଗରୁ ଦେଖିଥିଲି ଇଏ ହେଲା ମାଛ ପକୋଡ଼ା ତ ଆଜି ଆଇଟମ୍ ଆଜି ଆକ୍ଚୁଆଲି ବୁଧବାର ଆଉ ରକ୍ଷାବନ୍ଧନ ବି ତ ତା ସ୍ପେଶାଲରେ ଏସବୁ ପ୍ରିପାରେସନ୍ କରୁଛନ୍ତି ତ ଚାଲନ୍ତୁ ଆଜିର ଖାଇବାକୁ ଆନନ୍ଦର ସହିତ ନେବା ଫାର୍ଷ୍ଟରେ ମଷ୍ଟର୍ଡ଼ କରି ଟିକେ ଭାତରେ ଟିକେ ପକାଇବା ଦେଖିବା କେମିତି ଟେଷ୍ଟ ଅଛି ଆପଣମାନଙ୍କୁ ଭିଡ଼ିଓ ପୂର୍ବରୁ ଦେଖେଇଥିଲି ମଷ୍ଟର୍ଡ଼ କରିର ପ୍ରିପାରେସନ୍ ଭୋକ ବି ବହୁତ ଜୋରସେ ଲାଗିଲାନି କାହିଁକିନା ଟାଇମ୍ ବି 2ଟା ବାଜିଲାନି ଫ୍ୟାଣ୍ଟାଷ୍ଟିକ୍ ମାଇଣ୍ଡ ବ୍ଲୋଇଂ ବହୁତ ଟେଷ୍ଟ ହଉ ଚାଲନ୍ତୁ ଭିଡ଼ିଓ ପୁରା ଦେଖନ୍ତୁ ଏନ୍ଜୟ କରନ୍ତୁ ବାଏ।